ଓଡ଼ିଶା ସେବକ ସଂଘ ଆନୁକୂଲ୍ୟରେ ଅନ୍ତର୍ଜାତୀୟ ଯୋଗ ଦିବସ ଭୁବନେଶ୍ୱର ସ୍ଥିତ 11 ନମ୍ବର ୱାର୍ଡ଼ର ଧିରିକୁଟି ସାହିରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ୱାର୍ଡ଼ର କର୍ପୋରେଟର ଶ୍ରୀମତୀ ପ୍ରଭାସିନୀ ମହାନ୍ତି। ସମ୍ମାନୀୟ ଅତିଥି ଭାବେ ଯୋଗାଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପ୍ରଧାନ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ ସଂଘର ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ର। କୃତି ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କରାଯିବା ସହିତ ଯୋଗାଚାର୍ଯ୍ୟ ପିଲାମାନଙ୍କୁ ଯୋଗ ସମ୍ବନ୍ଧୀୟ ବିଭିନ୍ନ କୌଶଳ ଶିଖାଇଥିଲେ। ଯୋଗ ଦ୍ୱାରା କିଭଳି ମାନସିକ ଏବଂ ଶାରୀରିକ ବିକାଶ କରାଯାଇପାରିବ ଏହି ସମ୍ବନ୍ଧରେ ବିଭିନ୍ନ ଶିକ୍ଷା ପିଲାମାନଙ୍କୁ ଦେବା ସହିତ ଦୃଢ଼ ଇଚ୍ଛାଶକ୍ତି ବଳରେ କିପରି ବିଭିନ୍ନ ରୋଗ ଦାୟରୁ ରକ୍ଷା କରାଯାଇପାରିବ ସେ ସମ୍ବନ୍ଧରେ ବିଭିନ୍ନ ପ୍ରକାର ଯୋଗ କୌଶଳ ଶିଖାଇଥିଲେ। ସାହିର ଆବାଳ ବୃଦ୍ଧ ବନିତା ଏହି କାର୍ଯ୍ୟକ୍ରମର ଭରପୁର ଉପଭୋଗ କରିଥିଲେ ଏବଂ ବିଭିନ୍ନ ନୃତ୍ୟ ଗୀତ ଦ୍ୱାରା ଯୋଗ ଅଭ୍ୟାସ କରିଥିଲେ। ନୈତିକ ଶିକ୍ଷା ଦ୍ୱାରା କିଭଳି ଚରିତ୍ର ଗଠନ କରାଯାଇପାରିବ ଏ ସମ୍ବନ୍ଧରେ ସଂଘର ଉପସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ନାୟକ ପିଲାମାନଙ୍କୁ ବୁଝାଇଥିଲେ। ସାହିର ସଭାପତି ରାଜେନ୍ଦ୍ର ସାହୁ, ଉଦୟ ନାରାୟଣ ବାରିକ, ନାରାୟଣ ଖୁଣ୍ଟିଆ, ସର୍ବେଶ୍ୱର ଦାସ, ରସାନନ୍ଦ ସ୍ୱାଇଁ, ସୁଶାନ୍ତ ରାଉତ, ସଞ୍ଜୟ ମଲ୍ଲିକ, ତାରେକେଶ୍ୱର ବାରିକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଭାଗ ନେବା ସହିତ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପରେ ପରିଚାଳିତ କରିଥିଲେ। ସଂଘର ସମ୍ପାଦକ ଶ୍ରୀ ବସନ୍ତ କୁମାର ତ୍ରିପାଠୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ।